ଚାରିପାଖେ ସବୁଜିମାର ବିସ୍ତୀର୍ଣ୍ଣ ଓଢ଼ଣୀ ଆଉ ଉପରେ ନୀଳ ଆକାଶ। ପାହାଡ଼ିଆ ଅଞ୍ଚଳରେ ପଥରକୁ କାଟି କୁଳୁକୁଳୁ ହୋଇ ବହିଯାଉଛି ବାଘ ନଦୀର ନୀଳ ଜଳରାଶି। ନିରୁଳା ପରିବେଶ ଓ ପ୍ରାକୃତିକ ବିଭବକୁ ନେଇ ଆନମନା ହେଉଛି ପ୍ରକୃତି ପ୍ରେମୀ। କେଉଁଠି ଫେନିଳ ତ କେଉଁଠି ସ୍ୱଚ୍ଛ ଶାନ୍ତ ବୃକ୍ଷରାଜି ବାଘ ନଦୀର ସୌନ୍ଦର୍ଯ୍ୟ ଜଳରାଶିକୁ ଦ୍ୱିଗୁଣିତ କରିଦେଉଛି। ନଦୀର ଏକୁଳରୁ ସେକୁଳକୁ ଯିବା ପାଇଁ କାଠ ତିଆରି ଛୋଟିଆ ପୋଲ, ପୁଣି ଶାନ୍ତ ଜଳରାଶିରେ ମାଛ ଖେଳୁଥିବାର ମନୋରମ ଦୃଶ୍ୟ। ଅଶାନ୍ତ ମନକୁ ଲଗାମ ଦେବା ପାଇଁ ଅନତି ଦୂରରେ ରହିଛି ଗୁପ୍ତେଶ୍ୱର ମହାଦେବଙ୍କ ପ୍ରାଚୀନ ପୀଠ, ପୁଣି ଅସ୍ତଗାମୀ ସୂର୍ଯ୍ୟର ସୁନେଲି କିରଣ ଦେଉଛି ଭିନ୍ନ ଏକ ଅନୁଭବ। ପ୍ରକୃତିର ଏତେ ସବୁ ବିଭବକୁ ଛାତିରେ ଧରି ପ୍ରକୃତି ପ୍ରେମୀକୁ ଶୀତ ଋତୁ ହେଲେ ହାତଠାରି ଡାକୁଛି ବୌଦ୍ଧ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଥିବା ଖଣ୍ଡିକନପା ପିକ୍ନିକ୍ ସ୍ପଟ। ଯିଏ ଥରଟିଏ ଏଠାକୁ ଆସିବ ନିଶ୍ଚୟ ଘଡ଼ିଏ ଅଟକିଯିବ। ଉଭୟ ପର୍ଯ୍ୟଟନ ଓ ଆଧ୍ୟାତ୍ମିକତା ଦୃଷ୍ଟିରୁ ବେଶ ଜଣାଶୁଣା ଖଣ୍ଡିକନପା। ଶୀତ ଋତୁ ଆସିଲେ ଏଠାକୁ ଜିଲ୍ଲା ତଥା ଅନେକ ଲୋକଙ୍କର ବେଶ ଭିଡ଼ ଜମି। ନଦୀକୂଳରେ ଭୋଜି, ପୁଣି ଗାଧୁଆ ଆଉ ନଦୀକୂଳରେ ବଡ଼ ବଡ଼ ମାଛମାନେ ଖେଳୁଥିବାର ଦୃଶ୍ୟ ବେଶ ମନୋରମ। ଆମେ ସମସ୍ତେ ଆମର ଫ୍ୟାମିଲି ଆଇଛୁଁ, ଇନେ ଭଲ ଲାଗୁଛେ ଇଟା ଜାଗା ପର୍ଯ୍ୟଟନ କଳି। ଇନେ ପାର୍କ ବି ହଉଛେ ଆଉ ଗୋଟେ ଶିବ ମନ୍ଦିର ବି ଅଛେ, ସେନେ ଲିଙ୍କ ଫୁଟିଛନ୍, ସେନକ ଯାଇକିରି ଦର୍ଶନ ବି କରୁଁ। ଆମେ ଶୁଣିଲା ପରେ ଆମେ ଜାଣିଲୁ ଯେ ଇନେ ଗୋଟେ ପିକ୍ନିକ୍ ସ୍ପଟ୍ ଅଛେ ବୋଲି ଖଣ୍ଡିକନପା। ତ ଆମେ ଫ୍ୟାମିଲି ସାଙ୍ଗେ ସମସ୍ତେ ଆସିଛୁଁ ଇନ୍କେ ଆଉ ପିକ୍ନିକ୍ କରିବାର୍ ଲାଗି। ଆଉ ଇନେ ଆମେ ଦେଖବାର୍କେ ଯାଇଥିଲୁ ଯେ ସେଆଡ଼େ ବେଲେ ଗୋଟେ ମନ୍ଦିରଟେ ବି ଅଛେ ଦେଖବାର୍କେ, ସେନେ ପୂଜାପୂଜି ବି ହେଉଛେ। ତ ଆଉ ଗୋଟେ ବ୍ରିଜ୍ଟେ ବି ଅଛେ, ସେନେ ସେଲ୍ଫି ଉଠାବାର୍ ଲାଗି ବି ଭଲ ମାନେ ଅଛେ, ଭଲ ଫଟୋ ଆସୁଛେ। ଆଉ ଇନେ ଗାଧବାର୍ ଲାଗି ବି ମାନେ ସବୁ ସୁବିଧା ଅଛେ। ଆଉ ମାଛ ବି ଅଛେ ସେ ମନ୍ଦିରର ପାଖେ, ସେନେ ଭୋଗ ଲଗା ହେଉଛେ, ତ ସେଟା ଦେଲେ ବି ସେ ମାଛ ମାନେ ଆସୁଛନ୍ ପାଖକେ। କୁଳୁକୁଳୁ ନାଦରେ ବହିଯାଉଛି ବାଘ ନଦୀର ପାଣି, ଚାରିପଟେ ସବୁଜ ବନାନୀ ଭିତରେ ପୁଣି ରହିଛି ସୁନ୍ଦରିଆ ପରିବେଶ, ତା ସହିତ ମହାଦେବଙ୍କ ପ୍ରାଚୀନ ପୀଠ। ଯିଏ ବି ଦେଖିବ ଘଡ଼ିଏ ଅଟକିଯିବ ଏହି ମନୋଲୋଭା ପ୍ରାକୃତିକ ପରିବେଶ ଭିତରେ। ଏହି ସୁନ୍ଦର ଓ ଆକର୍ଷଣୀୟ ସ୍ଥାନଟି ବୌଦ୍ଧ ଜିଲ୍ଲା ଶଗଡ଼ା ନିକଟସ୍ଥ ଖଣ୍ଡିକନପାର। ବାଘ ନଦୀ ଉପରେ ଥିବା ପାଦଦେଶରେ ଖଣ୍ଡିକନପା ନିକଟରେ ରହିଛି ଗୁପ୍ତେଶ୍ୱର ମନ୍ଦିର। ଏବେ ଶୀତଦିନେ ପିକ୍ନିକ୍ କରିବା ପାଇଁ ବେଶ ମନୋରମ ସ୍ଥାନ ପାଲଟିଛି ଖଣ୍ଡିକନପା। ପ୍ରତିଦିନ ଏଠାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଲୋକମାନେ ପିକ୍ନିକ୍ କରିବାକୁ ଆସିଥାନ୍ତି। ଏଠାରେ ଭୋଜି କରିବା ସହ ଝରଣାର ପାଣି ଗାଧୋଇବା ପାଇଁ ବେଶ ମଜା ଲାଗେ, ତା ସହିତ ବଡ଼ ବଡ଼ ମାଛ ଦେଖିବାର ମଜା ନିଅନ୍ତି ପର୍ଯ୍ୟଟକ। ସେହିପରି ଗୁପ୍ତେଶ୍ୱର ବାବାଙ୍କୁ ଦର୍ଶନ କଲେ ପାପରୁ ମୁକ୍ତି ଓ କୋଟି ଜନ୍ମର ଫଳ ମିଳିଥାଏ ବୋଲି କହିଛନ୍ତି ପୂଜକ। ଏଥିପାଇଁ ବର୍ଷର ବିଭିନ୍ନ ସମୟରେ ଭକ୍ତଙ୍କ ସମାଗମ ହୋଇଥାଏ। ଆଜ୍ଞା, ଏଇଟା ଖଣ୍ଡିକନପା ଐତିହାସିକ ପୁରାତନ ଶୈବପୀଠ। ଏହି ପୀଠକେ ଜିଲ୍ଲା ରାଜ୍ୟ ବାହାରୁ ଲୋକମାନେ ଦେଖ୍ବାକେ ଆସୁଛନ୍। ହେନେ ସୌନ୍ଦର୍ଯ୍ୟ ପ୍ରାକୃତିକ ଭରା ଜଙ୍ଗଲ ପରିବେଶ ପରିପୂର୍ଣ୍ଣ ରୋମାଞ୍ଚକ ହେଇଛେ। ବଡ଼ ବଡ଼ ପଥରମାନ ଅଛେ, କାଠର ବ୍ରିଜ୍ ଅଛେ। ଏହି ମନ୍ଦିରରେ ପଥର ଗୁମ୍ଫାରେ ମହାପ୍ରଭୁ ପୂଜା ପାଉଛନ୍। ଦେଖ୍ବାକେ ମାଛମାନେ ସୌନ୍ଦର୍ଯ୍ୟ ଅଛନ୍, ଗାଧବାର୍ ଲାଗି ଭାରି ରୋମାଞ୍ଚକ ଲାଗୁଛେ। ଆର୍ ତାପରେ ସୌନ୍ଦର୍ଯ୍ୟ ପ୍ରାକୃତିକ ଭରାରେ ପରିପୂର୍ଣ୍ଣ ଥିବାରୁ ଏ ଯାଏକି ଲୋକମାନେ ଆସୁଛନ୍, ହେଲେ ବ୍ୟବସ୍ଥା ଟିକେ ଆଜି ପର୍ଯ୍ୟନ୍ତ ନାଇଁ ହେଇପାରି। ସନ୍ଧ୍ୟା ହେଲେ ଡରିକିରି ପଳେଇ ଯାଉଛନ୍। ସରକାର ଯଦି ଏଥିରଲାଗି ଲୋକମାନେ ରହିବାର୍ ଲାଗି ବ୍ୟବସ୍ଥା କଲେ ବହୁତ ଭଲ ହେତା। ଆର୍ ଆମେ ଏତିକି ରିକ୍ୱେଷ୍ଟ କରୁଛୁ, ଯଥାଶୀଘ୍ର ପର୍ଯ୍ୟଟନ ମାନ୍ୟତା ଯେହେତୁ ପାଇଛେ, ଯଥାଶୀଘ୍ର ତାହାକେ ଡେଭଲପମେଣ୍ଟ କରିପାରିଲେ ଆର୍ ଟିକେ ବହୁତ ଭଲ ହେତା। ଭୋଜି ପର୍ଯ୍ୟଟନସ୍ଥଳୀ ହେଉଛି ଏଇଟା କନପା ଖଣ୍ଡିକନପା, ଆମର ବୌଦ୍ଧ ଜିଲ୍ଲାର ପ୍ରସିଦ୍ଧ ସ୍ଥାନ। ଏଠାକୁ ଅନେକ ଲୋକ ଭୋଜି କରିବାକୁ ନୂଆ ବର୍ଷ ପାଇଁ ପିକ୍ନିକ୍ ସ୍ଥାନ ପର୍ଯ୍ୟଟନସ୍ଥଳୀ ଆମକୁ ଆସିକରି ବହୁତ ଖୁସି ଲାଗ୍ଲା। ପିଲାମାନଙ୍କୁ ନେଇକରି ଆସିଛୁଁ, ବହୁତ କିଛି ମଜା ଅଛେ ଏଠି। ପାର୍କ ମାନେ ଅଛି, ପାର୍କ ମାନେ ବୁଲ୍ବାର୍ ଲାଗି ଗଲା, ପିଲାମାନଙ୍କର ଖେଳବାର୍ ଲାଗି ବହୁତ ଜିନିଷ ବି ଅଛି। ଏଠାରେ ଦେଖିଲୁ ଗଛ ଲତା, ବନ ପାହାଡ଼, ଝରଣା,
सब कुलकुल नादर बही जाऊे बहुत देखा पर्यटन स्थल बहुत सुंदर है। बौद्ध जिला 57 नंबर जातीय राजपथ बाउंसुणी ठारु सगड़ा पर्यंत लंबी थी रास्तार 22 किमी गले पड़ताए यह सुंदरिया पर्यटन स्थल सबुबले पर्यटकों आकृष्ट करुवा पर्यटन स्थल पिकनिक पाए लगी जिला तथा जिला बाहर पर्यटकों भिड़ हेले राज्य सरकार और जिला प्रशासन पक्षर यह स्थान को गुरुत्व देन अवहेलित हो पड़ी। एठारे एक मंदिर निर्माण सह सगड़ा ड्याम ठारु खंडिकनपा पर्यंत रिंग रोड मंदिर को जिबापाई रास्ता सह पर्यटकों पर व्यवस्था नहीं वर्तमान पार्क कम आरंभ होइतिले मध्ये संपूर्ण होइना ही सेहिपरी एहि स्थान को आलोक व्यवस्था मध्ये नहीं फलरे संध्या पूर्वरु पर्यटक मानंकु फेरिबाकु पड़े एभली पर्यटन स्थल में पहुंची पर्यटक बेस खुशी थिबा बेले गमनागमन और पीठर उन्नतिकरण पाई दाबी करिछंती पर्यटक तेबे स्थानर पर्यटन विकास करागले एहा सुंदर लागिबा सह पर्यटकों स्वच्छुटंता एथिरे संदेह नाही। बौद्ध जिल्लार अनन्य पर्यटन स्थल उपांत अंचल खंडिकनपा बाघ नदीर कुलुकुलु नादरे नील जलराशि सहित प्राकृतिक सौंदर्य पर्यटकों बेस आकृष्ट करिछि। गोटे पटे बणभोजी करने सहित बाबा गुप्तेश्वर दर्शन करिछंती पर्यटक। बौद्धर कैमेरा पर्सन देवीप्रसाद सीताकांत सिंह अर्गस न्यूज़।